ମୁଁ ଆପଣମାନଙ୍କର ସୌମ୍ୟଶ୍ରୀ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ରୁହନ୍ତୁ। ଆଜି ଆମେ ଯାଉଛୁ ପୂଜା ଦେଖିବା ପାଇଁ। ଗଲା ପରେ ଆପଣମାନଙ୍କୁ ସେଠି ଦେଖେଇବୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ 3 ଜଣ ଜୟ ଜଗନ୍ନାଥ। ଆମେ 3 ଜଣ ଯିବା ପାଇଁ ବାହାରିଛୁ। ଗଲା ପରେ ଆପଣମାନଙ୍କୁ ଦେଖେଇବୁ ସେଠି କ'ଣ କ'ଣ ସବୁ କରୁଛୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯାଉଛୁ ଆମ ଗାଁ ରାସ୍ତାରେ। କେତେ ସୁନ୍ଦର ହେଇଛି ଆମ ରାସ୍ତା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯାଇକି ପହଞ୍ଚିଲେ। ବହୁତ ଜୋରେ ଖରା ହେଉଛି ନା, ବହୁତ ଖରା ହେଉଛି, ବହୁତ ହି କଷ୍ଟ ହେଉଛି। ତଥାପି ମଜାମସ୍ତି କରିବା ପାଇଁ ଆମେ ଯାଉଛୁ। ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଆମେ ଆସି ପହଞ୍ଚି ସାରିଛୁ ମେଳାରେ। ଦେଖନ୍ତୁ, ଆମେ ପ୍ରଥମେ ଠାକୁର ଦର୍ଶନ କରିଦେବା, ତାପରେ ମେଳା ବୁଲିବା ପାଇଁ ଯିବା। ତ ପ୍ରଥମେ ଆମେ ଠାକୁର ଦେଖିବା ପାଇଁ ଆସିଛୁ। ଆଉ ଦେଖନ୍ତୁ କେମିତି ଲାଗୁଛି। ଯେହେତୁ ବର୍ତ୍ତମାନ ଦିନ ସମୟ, ତ ସେଥିପାଇଁ କିଛି ଲାଇଟ୍ ଫାଇଟ୍ ଲଗାଯାଇନି। ତଥାପି ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ ମା ଲକ୍ଷ୍ମୀ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଆସିକି ପହଞ୍ଚି ସାରିଛୁ ଠାକୁରଙ୍କ ପାଖରେ। ଯେହେତୁ ଦିନ ଅଛି, କିଛି ଲାଇଟ୍ ଫାଇଟ୍ ହିଁ ଲଗାଇନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ରୋଡ୍ କିଣିବାରେ ବ୍ୟସ୍ତ ଠାକୁର ଜିନିଷ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦୋକାନ ପୂଜାରେ କ'ଣ କ'ଣ ସବୁ ଦୋକାନ ପଡ଼ିଛି ଆସନ୍ତୁ ଦେଖିବା। ଏଟା ତ ଚୁଡ଼ି ଦୋକାନ, ଏଟା ବି ଗୋଟେ କସ୍ମେଟିକ୍ ଦୋକାନ ଦେଖିପାରୁଥିବେ। ଆପଣମାନଙ୍କୁ ଦେଖାଉଛୁ କେମିତି ଲାଗୁଛି। ଆଉ ଏଇ ଯେଉଁ ଝିଅ ବସିଛନ୍ତି, ସେ କ'ଣ କହୁଛନ୍ତି ଚାଲନ୍ତୁ ଦେଖିବା। ଛୋଟ ଛୋଟ ଛୁଆ ଦୋକାନରେ ବସିଛି। ଝିଅ ପଚାରିମି, ଝିଅ ତମ ଘର କୋଉଠି? ଖାଇସାରିଲୁଣି ନା? କ'ଣ ଖାଇଥିଲୁ? ଆଉ ପ୍ରାୟତଃ ମେଳାରେ ବହୁତ କିଛି କସ୍ମେଟିକ୍ ଦୋକାନ ପଡ଼ିଛି। ତ ଏଇଟା ଗୋଟେ ହରେକ ମାଲ ଦୋକାନ। ଆଉ ଆମେ ଦେଖୁଛୁ କ'ଣ କ'ଣ ସବୁ ନେବୁ। ଏବେ ଆମେ ଟିକେ ଚାଉମିନ୍ ଖାଇଦେବା, ତାପରେ ଆମେ ପୁଣି ପୂଜା ବୁଲିବା ପାଇଁ ବାହାରି ଯିବା। ତ ଆମେ ଆସିକି ଚାଉମିନ୍ ଦୋକାନରେ ପହଞ୍ଚି ସାରିଛୁ। ସେ ଆମ ପାଇଁ ବନେଇକି ରେଡ଼ି କରିକି ଆଣିକି ଦେଇଦେଲେ। ଆମେ ଏବେ ଖାଇବା। ତ ଆମ ରୋଲ୍ ଏବେ ଖାଇବନି, କାର୍ତ୍ତିକ ମାସ ଯେହେତୁ ପାଳିଛି, ସିଏ ଆଇଁଷ ଖାଇବନି। ତ ଆମେ 2 ଭଉଣୀ ଆଇଁଷ ଖାଉଛୁ। ସେଥିପାଇଁ ଆମେ 2 ଜଣ ଚିକେନ୍ ଚାଉମିନ୍ ଖାଇଲୁ। ତାପରେ ରୋଲ୍ ଆସିକି ଏବେ ଆଇସ୍କ୍ରିମ୍ ଖାଉଛି, କୁଲ୍ଫି, ଯେଉଁଟା ତାକୁ ବହୁତ ପସନ୍ଦ। ତାପରେ ପୁଣି ଆମେ ମେଳା ବୁଲିବା ପାଇଁ ବାହାରି ଗଲୁ। ଦେଖନ୍ତୁ, ଆସ୍ତେ ଆସ୍ତେ ଯେହେତୁ ସନ୍ଧ୍ୟା ହେବାକୁ ଆସୁଛି, ସେଥିପାଇଁ ଭିଡ଼ ଆସ୍ତେ ଆସ୍ତେ ଲାଗିବା ଆରମ୍ଭ ହୋଇଗଲାଣି। ଆମେ ଗୋଟେ କସ୍ମେଟିକ୍ ଦୋକାନରେ ଆସିକି ଦେଖୁଛୁ, ଦେଖିପାରୁଥିବେ। ଏଇଟା ବି ଗୋଟେ ହରେକ ମାଲ ଦୋକାନ। ଆଉ ଏଇଟା ଗୋଟେ ଚାବି ରିଙ୍ଗ ଦୋକାନ। ଦେଖନ୍ତୁ, ବହୁତ ସାରା ଦୋକାନ ପଡ଼ିଛି। ଗୋଟେ ସାଇଡ଼୍ରେ କସ୍ମେଟିକ୍ ଦୋକାନ, ଆଉ ଗୋଟେ ସାଇଡ଼୍ରେ ଖାଇବା ଦୋକାନ। ତ ଏବେ ଏଇଟା ଗୋଟେ ମୂର୍ତ୍ତି, ସବୁ ବିଭିନ୍ନ ପ୍ରକାର ଡିଜାଇନର ମୂର୍ତ୍ତି ଦୋକାନ ଗୋଟେ ଅଛି। ଦେଖନ୍ତୁ କେମିତି ଲାଗୁଛି। ସବୁ ମୂର୍ତ୍ତି ଗୁଡ଼ା ବହୁତ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଠି ଜଣେ ମାଉସୀ ଶୋଇଯାଇଛନ୍ତି ନିଦରେ। ଆଉ ଏଇସବୁ ଦୋକାନ ପଡ଼ିଛି। ତାପରେ ଆମେ ଗଲୁ ଲଙ୍କା ଚପ୍ ଖାଇବା ପାଇଁ। ଯେହେତୁ ଭାଇନା ପୁରା ଗରମ ଗରମ ଲଙ୍କା ଚପ୍ ଛାଙ୍କୁଥିଲେ, ତ ଆମେ ଗଲୁ ଲଙ୍କା ଚପ୍ ଖାଇବା ପାଇଁ। ସେଠି ଲଙ୍କା ଚପ୍ ଖାଇଲୁ, ଆଉ ମକା ବି ଖାଇଲୁ। ଲଙ୍କା ଚପ୍ ଖାଇବାରେ କିଛି ଅଲଗା ମଜା ଥାଏ। ଯେଉଁଟା ସିଏ ତିଆରି କରିଥାନ୍ତି, ଯେଉଁ ଚଟଣିଟା ନା, ସେଇଥିରେ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ତାପରେ ମକା ବି ଆଣିଲୁ।
तापरे आम गोटे सुना दुकान को गलु जेहेतु रोल गोटे नाकफुल नबार थिला ता माँ पाई तो आम सुना दुकान को गलु। देखंतु फ्रेंड्स ए नाकफुल भितर आपण मानकु कोटा भल लागुची निश्चित कमेंट रे जणैबे केमती लागुची हम वीडियोटा। शेष रे आमे गोटे पसंद कलु एटा केमती लागुची। फ्रेंड्स संध्या तो हे आसुथिला किंतु पूरा राति ही नथिला तो हमर सुंदर सजा जाइछि। फ्रेंड्स देखो माउसी आमर कंढई किणुचंदी एठी गुपचुप भाईना देखो फ्रेंड्स आम दोसा पाई आसचु भाईना आमर दोसा तैयारी करचंदी देखिए पूरा फुल दोसा आई साइले देखिए देखो आमर दीदी एपटे ठिया आइछंदी सेठी भाईना दोसा तैयारी करचंदी हाथ देखा जेठी कैमरा एठी देखा एई ऑलरेडी आमर दोसा तैयारी सरीगलानी से मौसांकर मन बोधे खुशी थिले सेतिपई से नाचुथिले आमे तो जानिनु किंतु आपण माने देखिथिबे जानि पारुथिबे कोन हेची। आमर दोसा एबे तैयारी रेडी हो गलानी तो आमे एबे दोसा नेकी घर को जिबा। फ्रेंड्स एबे एटा हमरो भाउजों को घर जोड़ा कहतली हमरो पूर्व रे एटा पार्लर थिला देखंतु सेठी तो हमरो पार्लरटा उठी जाईची तो भाउजों घर को हम आस्तिलु बुलिया पई भाउजो नांती पार्लर को पळी जाईचंती तो सेति पई तांको घरे ताला पड़ीची। आमे जहाँ भी जिनस किना किनी करछु घर को गले आपण मानकु निश्चित देखैबु। हाय गाइज आम ए घर को जीवु देखु आम खाया पीवा बुलिया सब सैला आम अपेक्षा करछु बस बस आसला आम जीवु। फ्रेंड्स पूरा मुहर अवस्था पूरा खराब हो गलानी खरारे बुलाबुली करके बहुत पर्यंत संध्या हेलानी बहुत एंजॉय करछु भी आम एबे आम घर को पळी जाउछु आमे बुलाबुली करके आज एतिकी जिनस नेकी आसछु देखि पारुथिबे तो आमे मेला बुली बहुत एंजॉय कलु ता सहित एतिकी सब जिनस नेकी आसीथिलु ता सहित गोटे सुनार नाकफुल भी। फ्रेंड्स आम तो आज बुलाबुली कलु एतिकी मजा मस्ती बहुत खुशी कलु एतिकी जिनस आनथिलु आपण मानकु केमती लागुची कमेंट बॉक्स रे कमेंट करिवे। जय जगन्नाथ।